ସାଇଙ୍କୁଲରେ ମା ଗଜଲକ୍ଷ୍ମୀଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାଇଙ୍କୁଲରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ପାଳନ ହେଉଛି। ମାଙ୍କ ନିକଟରେ ଭୋଗ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତ ଭିଡ଼ ଲାଗି ରହିଛି। ମୋ ନାଁ ଦୀପ୍ତିମୟୀ କର, ମୋ ଘର ସାଇଙ୍କୁଳ। ପ୍ରତିବର୍ଷ ପରି ଆମ ଗାଁରେ ମଧ୍ୟ ଲକ୍ଷ୍ମୀ ପୂଜା ବହୁତ ଆଡମ୍ବର ସହକାରେ ହୁଏ, ଯାହା ଦ୍ୱାରା ଆମ ଗାଁର ତଥା ଆମ ଗାଁ ଚାରିପାଖରେ ଅନ୍ୟ ପଡୋଶୀ ଗାଁ ମାନଙ୍କରୁ ମଧ୍ୟ ବହୁତ ଦର୍ଶକ ବୃନ୍ଦ ଏକାଠି ହୁଅନ୍ତି ମାଙ୍କର ଦର୍ଶନ ପାଇଁ, ମାଙ୍କର କୃପା ପାଇଁ। ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଭଲରେ ଆଡମ୍ବରେ ଆମର ସଜା ହେଇଛି, ମାଙ୍କର ପୂଜା ହେଇଛି। କଳସ ମାନେ ପୂଜା ହେବା ସହିତ ମାଙ୍କର ମୂର୍ତ୍ତିଙ୍କର ଆଜି ଦ୍ୱିତୀୟ ଦିବସର ପୂଜା ବହୁତ ସମାଗମରେ ହେଇଛି। ତ ଏଥିପାଇଁ ମୁଁ କହିବି କି ସମସ୍ତେ ଆସନ୍ତୁ। ଗାଁ ମାନଙ୍କରେ ଭେଦଭାବ ଥାଇପାରେ, ଛୁଆ ଅଛୁଆ, ଜାତି ଜାତି ମଧ୍ୟରେ ଭେଦଭାବ ଥାଇପାରେ, କିନ୍ତୁ ଯେହେତୁ ଆମର ପରିବେଶ ଗୋଟେ ରହିଛି, ଭାଇଚାରାର ଭାବ ରହିଛି ଆମ ଗାଁରେ, ସେଥିପାଇଁ ସମସ୍ତେ ଏଠି ମିଳିମିଶି ପୂଜା କରନ୍ତି। କୌଣସି ଜାତି କିମ୍ବା ଉଚ୍ଚ ନିଚର ଭେଦଭାବ ନାହିଁ, ସମସ୍ତେ ଏଠି ସମାନ ଏବଂ ସମସ୍ତେ ମାଙ୍କର ଅନ୍ନପୂର୍ଣ୍ଣା ପ୍ରସାଦ ପାଇଁ, ମାନେ ମାଙ୍କ ଆଗରେ ଯେହେତୁ ସମସ୍ତ ସମାନ, ସନ୍ତାନ ସମାନ, ସେଇଭଳି ଭାବରେ ମାଙ୍କର ପ୍ରସାଦ ସମସ୍ତେ ଉପଭୋଗ କରୁଛନ୍ତି। ପ୍ରଦୀପ କୁମାର ଚକ୍ର, ସାଇଙ୍କୁଳ। ଆଜି ହଉଛି ମହାଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରୁ ପଞ୍ଚମ ଦିବସ ପର୍ଯ୍ୟନ୍ତ 4 ଦିନ ସନ୍ଧ୍ୟାବେଳେ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯିଏ ଆସିବେ ସମସ୍ତେ ଏଠି ଖାଇବେ ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ରାଜନୀତି ଦଳ ପୂର୍ବରେ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି ଏବଂ ସମସ୍ତେ ବସି ଖାଇବେ। ରାତି ଖାଇବା ଚାଲିବ। ଏଟା 73 ବର୍ଷ ହେଲାଣି ଏ ଅନୁଷ୍ଠାନ, 73 ବର୍ଷରେ ପଦାର୍ପଣ କରିଛି। ରାଜୀବ ଲୋଚନ ପଣ୍ଡା। କାଲି ଆମର କଳସ ବୁଡା ହେଲା। କଳସ ବୁଡା, ଠାକୁରାଣୀଙ୍କର ପ୍ରାଣ ପ୍ରତିଷ୍ଠା ପୂଜା, ଷୋଡ଼ଶ ଉପଚାର ପୂଜା କାଲି ହେଲା। ଆଜି ସକାଳୁ ପ୍ରାତଃ ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା, ତାପରେ ପଞ୍ଚକର୍ମ, ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଏମିତି ଲାଗିଲା। ଏବେ ସନ୍ଧ୍ୟା ଆଳତୀ, ଆଳତୀ ସରିଲା ପରେ ଏବେ ପ୍ରସାଦ ବଣ୍ଟନ ଚାଲିବ। ରାତିରେ ପୁଣି ହୋମ ହବ। ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହବ। ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ଯୁବ ନେତା ଯଜ୍ଞପ୍ରସାଦ ସାହୁ, ସାଂସଦ ପ୍ରତିନିଧି ଶୁଭେନ୍ଦୁ ଚକ୍ରଙ୍କ ସମେତ ଅନେକ ଶିକ୍ଷାବିତ୍ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ମାଙ୍କ ପୂଜା ମଣ୍ଡପ ସମ୍ମୁଖରେ ସାଇଙ୍କୁଲ ଶନିଶ୍ଚର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ହେଉଛି। ଏହି ପରିପ୍ରେକ୍ଷୀରେ ଗ୍ରାମରେ ଭକ୍ତିମୟ, ଭାବମୟ, ଆନନ୍ଦମୟ, ଶାନ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।